ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଦେଖ ପିଲେ, ଗ୍ରାଣ୍ଡମା କ'ଣ ବନେଇଛି। ଏଇଟା ହେଉଛି ଠେକୁଆ। ଠେକୁଆ ନା, ଏଇଟା ହେଉଛି ବିହାର ଆଉ ଝାଡ଼ଖଣ୍ଡ ମାନରେ ପ୍ରସିଦ୍ଧ। ତାଙ୍କର ସବୁ ପର୍ବପର୍ବାଣିରେ ଏଇଟା ବନା ହୁଏ। ଆଉ ଏବେ ତ ଛଟ୍ ଚାଲିଛି। ଛଟ୍ରେ ଠେକୁଆ ବନେଇକି ସେମାନେ ଷଠୀ ମାଆଙ୍କୁ ଭୋଗ ଦିଅନ୍ତି। ଆଉ ଦେଖ, ଆଜି ଗ୍ରାଣ୍ଡମା କେମିତି ଠେକୁଆ ବନେଇଛି। ସେଥିପାଇଁ ମୁଁ ଗୋଟେ ଗିନା ଅଟା ନେଇଛି ଆଉ ଅଧା ଗିନା ସୁଜି, ତାକୁ ଭଲକି ଗ୍ରାଇଣ୍ଡ କରିକି ନେଇଛି। ନହେଲେ ସୁଜି ଗୁଡ଼ା ଟିକେ ଦାନା ଦାନା ରହିବ। ଗ୍ରାଇଣ୍ଡ କରିଦେଲେ ସୁଜିଟା ପୁରା ମିଶିଯିବ। ଆଉ ତାପରେ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା, କାରଣ ମିଠା ଜିନିଷରେ ଲୁଣ ଦେଲେ ଟିକେ ବାଲାନ୍ସ ରହିବ ଆଉ ସେଇଟା ବହୁତ ଟେଷ୍ଟ ଲାଗେ। ଲୁଣ ପକାଇକି ଏଥିରେ ଖାସ୍ତା ଦେବା ଲାଗି 3-4 ଚାମଚ ଘିଅ ନେବା। ବେଶୀ ଘିଅ ଦେବନି କି କମ୍ ଘିଅ ଦେବନି। ବେଶୀ ଘିଅ ଦେଲେ ଫାଟି ଫାଟିଯିବ, କମ୍ ଘିଅ ଦେଲେ ସେଇଟା ଖାସ୍ତା ହେବନି, ମୁସମୁସ ହେଇକି ମୁଡ଼ୁ ହେଇକି ଲାଗିବନି। ତେଣୁ ମୁଁ 3 ଚାମଚ 4 ଚାମଚ ନେଇଛି। ଯଦି ତୁମର ତାକୁ ଗୋଳେଇଲା ପରେ, ଖାସ୍ତା କଲା ପରେ ଯଦି ମୁଠା ନହେଲା, ତାହେଲେ ଆଉ ଟିକେ ଘିଅ ଦେବ। ଯଦି ମୁଠା ହେଇଗଲା, ତାହେଲେ ଜାଣିବ ଯେ ପୁରା ଖାସ୍ତା ଠିକ୍ ଅଛି। ଆଉ ଯେତିକି ଅଟା ନେଇଛି, ତା'ର 3/4 ମୁଁ ନେଇଛି ଗୁଡ଼। ଏଥିରେ ଟିକେ ଗରମ ପାଣି ଦେଇ ବତୁରେଇ ଦେଇଛି, କାରଣ ଟିକେ ଉଷୁମ ପାଣିରେ ଏଇଟା ଚକଟିଲେ ଏ ଅଟାଟା ମାନେ ଭଲ ସେଇଟା ମୁଡ଼ୁ ହେଇକି ହେବ। ଇଆଡ଼େ ଏଇଟା ବତୁରି ଥାଉ, ଇଆଡ଼େ ଆମେ ଏହାର ପ୍ରିପାରେସନ୍ କରିବା, ସେ ଅଟାର do ବନେଇବା। ଏଥିରେ ମୁଁ ସମ୍ପ ଟିକେ ପକାଇଦେଲି ଆଉ ଇଲାଚି ଗୁଣ୍ଡ କରିକି ରଖିଥିଲି 2-3ଟା, ଇଲାଚି ପାଉଡ଼ର ବି ପକାଇଦେଲି। ସବୁ ପକାଇକି ତାକୁ ଭଲକି ହାତରେ ମିଶେଇକି ଗୋଳେଇ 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 ତାକୁ ପୁରା ଖାସ୍ତା କରିଦେଲି। ଦେଖ, ତୁମମାନେ ବି ଏମିତି ବନେଇବ, ଖାଇବ, ପରିବାର ସମସ୍ତଙ୍କୁ ଖୁଆଇବ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବ। ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ତାହେଲେ ସବୁ ନୋଟିଫିକେସନ୍ ଆସିବ। ଦେଖ କେମିତି ଖାସ୍ତା କରିଛି, କେଡ଼େ ସୁନ୍ଦର ମୁଠା ହେଇଛି। ଆଉ ଇଆଡ଼େ ଆମର ଗୁଡ଼ ବି ବତୁରି ଗଲାଣି। ଗୁଡ଼ଟା ପୁରା ମେଲ୍ଟ ହେଇଗଲେ, ଉଷୁମ ଥିବ, ଯଦି ଥଣ୍ଡା ହେଇଯାଇଥିବ ପାଣି, ତାହେଲେ ଟିକେ ନଖ ଉଷୁମ କରିଦେବ ଆଉ ସେଇଥିରେ ହିଁ ତାକୁ ଭଲକି ଚକଟିବ। ବେଶୀ ଟାଣ କରିବନି କି ବେଶୀ ନରମ କରିବନି। ନରମ କଲେ ସେଇଟା ମୁଡ଼ୁ ହେବନି। ଟିକେ ମିଡ଼ିୟମ୍ ସାଇଜ୍ର କରି ଭଲକି ତାକୁ ଚକଟି ଦେବ ସେଇ ଗୁଡ଼ ପାଣିରେ ହିଁ। ଆଉ ପାଣି ଦେବନି, ସେଇ ଗୁଡ଼ ପାଣିରେ ହିଁ ଚକଟି ଦେବ। ଆଉ ମୁଁ ଏଇଟା ହେଉଛି ନଡ଼ିଆ କୋରା, ନଡ଼ିଆ ଗୁଣ୍ଡ। ମୁଁ ଭୁଲି ଯାଇଥିଲି ନଡ଼ିଆ ଗୁଣ୍ଡ ଦେବା ଲାଗି। ନଡ଼ିଆ ଗୁଣ୍ଡ ତୁମେ ଅଧା ଗିନା ନଡ଼ିଆ ଗୁଣ୍ଡ ଦେଇଦେବ। ମୁଁ ଯେତିକି ନଡ଼ିଆ ଗୁଣ୍ଡ ଥିଲା, ସେତକ ସବୁ ପକାଇଦେଲି ଆଉ ତାକୁ ସବୁ ଭଲକି ସେ ସେତକ ଗୁଡ଼ ପାଣି ଆମର ହେଇଗଲା। ଭଲକି ଚକଟି ଦେଲି। ଦେଖ କେମିତି ଏଇଟା ଚକଟି ଦେଇଛି। ଆକୁ ଆମେ ବର୍ତ୍ତମାନ ରେଷ୍ଟ କରିବାକୁ ଛାଡ଼ିଦେବା। ଯଦି ଭଲ ଲାଗୁଥିବ ନା ମୋ ରେସିପି, ଛୋଟିଆ ଲାଇକ୍ଟେ କରିବ ଆଉ ସମସ୍ତଙ୍କ ସାଙ୍ଗେ ସେୟାର କରିବ। ଦେଖ, ଏଇଟା ହେଇଗଲା ଅଧା ଘଣ୍ଟା, ଏଇଟା ପୁରା ବଢ଼ିଆ ହେଇଯାଇଛି। ଆକୁ ଆମେ ବର୍ତ୍ତମାନ ଠେକୁଆ ବନେଇବା। ଛୋଟ ଛୋଟ ଗୁଲା କରିକିରି, ବେଶୀ ବଡ଼ କରିବନି, କାରଣ ଭିତର ଗୁଡ଼ାକ କଞ୍ଚା ରହିବ, ସିଝିବନି। ଛୋଟ ଗୁଲା କରିକିରି, ବିଭିନ୍ନ ପ୍ରକାର ଅଛି ଠେକୁଆର, ଛାଞ୍ଚ ବି ଅଛି, କିନ୍ତୁ ମୋ ପାଖେ ଛାଞ୍ଚ ନାହିଁ। ମୁଁ ଟୁଥପିକ୍ରେ ଏଇଟାକୁ ଡିଜାଇନ୍ କରିଦେଇଛି। ଗୋଲ ଗୋଲ ବି କରିପାର, ଲମ୍ବା ବି କରିପାର ଆଉ ଏମିତି ସାଇଜ୍ର ବି କରିବ। ଏଇଟା ପୁରା ସାଧାରଣତଃ ଏଇ ସାଇଜ୍ର ହିଁ ଠେକୁଆ ବନାନ୍ତି। ଦେଖ କେଡ଼େ ସୁନ୍ଦରୀଟା ଦେଖାଯାଉଛି। ଆଉ ଗୋଟେ ବନେଇକି ମୁଁ ଦେଖାଉଛି, ଦେଖ ତୁମେ। ଦେଖ, ଏମିତି ବନେଇକି କରେଇରେ ତେଲ ଇଆଡ଼େ ବସେଇ ଦେଇଛି ଆଉ ଏଇଟାକୁ ଏମିତି ବନେଇବ। ଆକୁ ଟିକେ ଟାଇମ୍ ଟେକିଂ, ଟିକେ ଟାଇମ୍ ଲାଗିବ। ତେଲ ଇଆଡ଼େ ଗରମ ହେଉଥିବ। ବେଶୀ ତେଲ ଗରମ କରିବନି, କାରଣ ବେଶୀ ତେଲ ଗରମ ଗରମ କଲେ ସେଇଟା ପୁରା ଉପର ହେଇଯିବ, ଭିତର ସିଝିବନି। ଅଳ୍ପ ତେଲ ଗରମ ହେଇଥିବ ଆଉ ଏମିତି ବନେଇକି 7-8ଟା, ସେ ବେଶୀ ତେଲ ପକାଇବ, ଯେମିତି 8-10ଟା 8-10ଟା କରି ଛାଣିବ। ଦେଖ, ତେଲ ଆମର ଟିକେ ହେଇଗଲା। ମୁଁ ଟିକେ ଗରମ ହେଇଛି କି ନାହିଁ ଅଳ୍ପ ଟିକେ ନାକୁ ସେ ଡୋରୁ ପକାଇଲି ଆଉ ଆମର ହେଇଯାଇଛି ତେଲ ଗରମ। ଆଉ ବର୍ତ୍ତମାନ ଏଥିରେ ଠେକୁଆ ଯେଉଁ ବନେଇଛି, ଠେକୁଆ ସବୁ ପକାଇଦେବି। ଦେଖ, ତେଲ ଗରମ ହେଇଗଲା। ଏମିତି ବନେଇବ ତୁମେ। ଏମିତି ବନେଇଲେ ଆଉ କମେଣ୍ଟ କରିକି ଜଣେଇଲେ କେମିତି ଲାଗୁଛି ଖାଇକିରି, ମାନେ ଗ୍ରାଣ୍ଡମା ମନ ଖୁସି ହେବ। ତାହେଲେ ଗ୍ରାଣ୍ଡମା ଆହୁରି ନୂଆ ନୂଆ ରେସିପି ସବୁ ତୁମମାନଙ୍କୁ ଦେଖେଇବ। ଦେଖ, ମୁଁ କେମିତି 8ଟା, 8-8ଟା ମୁଁ ପକାଉଛି, କାରଣ ତେଲ ମୁଁ ବହୁତ ଦେଇଛି କରେଇରେ, ତେଣୁ 8-8ଟା ପକାଉଛି। ଆକୁ ସ୍ଲୋ କରିକି ଛାଣିବ ଆଉ ମଝିରେ ଟିକେ ମିଡ଼ିୟମ୍ କରିଦେବ। ସ୍ଲୋ ମିଡ଼ିୟମ୍, ସ୍ଲୋ ମିଡ଼ିୟମ୍ କରିକି ଛାଣିବ, ସେଇଟା ବହୁତ ମୁସମୁସ ହେଇକି ହେବ। ଦେଖ, ଏମିତି ଲାଲ ଲାଲ ହେଇକି ହେବ। ଆଉ ଗରମ ଗରମ ସେଇଟା ଖାଇବନି। ଥଣ୍ଡା ହେଲେ, ଯଦି ନରମ ଥିବ ଛାଣିଲା ପରେ, ସେ ଥଣ୍ଡା ହେଲା ପରେ ସେଇଟା ପୁରା ଟାଣ ହେଇଯିବ। ଆଉ ବହୁତ ବଢ଼ିଆ, ବହୁତ ମସ୍ତ ଲାଗିବ। ଛୁଆମାନଙ୍କୁ ଏମିତି କରିକି ଦେବ ନା, ଛୁଆମାନେ ଯେଉଁମାନେ ମିଠା ଖାଇବାକୁ ଛୁଆମାନେ ତ ଭଲ ପାଉଥିବେ ପ୍ରାୟ ଛୁଆମାନେ। ମୋ ନାତି ନାତୁଣୀ ତ ଏତେ ମିଠା ଖାଇବାକୁ ଭଲ ପାଆନ୍ତିନି, ଆଉ କିନ୍ତୁ ଛୁଆମାନେ ଏମିତି ଟିଫିନ୍ ନେବେ ଆଉ ଏମିତି ଖାଇବେ, ତାଙ୍କୁ ବହୁତ ଭଲ ଲାଗିବ। ଦେଖ, ଗୋଟେ ଭାଡ଼ି ଛାଣିଦେଲି, ଏଇଟା ଆଉ ଗୋଟେ ଭାଡ଼ି ପକେଇଛି। ଆଉ ଏମିତି ଛାଣିକିରି ସମସ୍ତେ ଖାଇବ, ପରିବାରର ସମସ୍ତଙ୍କୁ ଖୁଆଇବ। ଦିୱାଲି, ହୋଲି ସବୁ ଆସିଲେ, ପୂଜା ପର୍ବ ଏମିତି ବନେଇବ, ସାହି ପଡ଼ିଶା ସମସ୍ତଙ୍କୁ ବାଣ୍ଟିବ, ସମସ୍ତେ ଖୁସି ହେବେ। ଆଉ ରହୁଛି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ବହୁତ ଜଲ୍ଦି ତୁମମାନଙ୍କ ପାଖକୁ ଆସିବି। ଦେଖ, ଗୋଟେ ଗୋଟେ ଭାଡ଼ି କରିକି ଆଠଟା ଆଠଟା କରିକି ମୁଁ କେମିତି ସବୁତକ ଛାଣିଦେଲି, କେତେ ସୁନ୍ଦର ଦେଖାଯାଉଛି ଦେଖ। ତୁମମାନଙ୍କ ପାଇଁ ମୁଁ ଏଇଟା ବାଢ଼ିଛି, ତୁମମାନେ ସମସ୍ତେ ଖାଅ, ଆନନ୍ଦରେ ଏନ୍ଜୟ କର ଛଟ୍ ପୂଜା। ଜୟ ଛଟି ମାୟା କି ଜୟ। ଦେଖ, କେତେ ବଢ଼ିଆ ଦେଖାଯାଉଛି। ହଉ, ରହୁଛି, ଆହୁରି ଗୋଟେ ନୂଆ ରେସିପି ନେଇ ବହୁତ ଜଲ୍ଦି ତୁମମାନଙ୍କ ପାଖକୁ ଆସିବି। ଗୋଟେ ଭାଙ୍ଗିକି ଦେଖେଇଲେ, ଦେଖ କେଡ଼େ ସୁନ୍ଦର ମୁସମୁସ ହେଇକି ହେଇଛି। ଥଣ୍ଡା ହେଇଗଲାଣି, ପୁରା ମୁଡ଼ମୁଡ଼ ହେଇକି ବଢ଼ିଆ ହେଇଛି। ଜୟ ଜଗନ୍ନାଥ, ରାଧେ ରାଧେ, ରାଧେ ରାଧେ।